ଆପଣ ସେତେବେଳେ ଠାକୁର ପୂଜା କରୁଥିବେ, ଯଦି ଅତିଥି କିମ୍ବା ବ୍ରାହ୍ମଣ ଦେବତା ଆସିକି ଆପଣଙ୍କୁ ଡାକନ୍ତି ଦୁଆର ମୁହଁରେ, ମନେ ରଖିଥିବେ ଆଜ୍ଞା, ସେ ଦିନଟି ଆପଣଙ୍କର ଅନେକ ଶୁଭ ହେବ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ ଗୋଟେ ଭଲ କଥା, ଘରେ ଆପଣମାନେ ଠାକୁର ରଖିଛନ୍ତି, ଠାକୁର ପୂଜା ପ୍ରତ୍ୟେକ ଦିନ ଉଠି କରନ୍ତି, ଆମେ ନିଜେ ପଛେ କେ ନ ଖାଇବା, କିନ୍ତୁ ଠାକୁର ପୂଜା ନ କଲେ ଆମକୁ ଭଲ ଲାଗେନି ନାଇଁ କି ଆଜ୍ଞା? ଆମେ ଘରେ ଠାକୁର ପୂଜା କରନ୍ତି, କିନ୍ତୁ ମନେ ରଖିବେ ଆପଣ ଘରେ ଯେତେବେଳେ ଠାକୁର ପୂଜା କରୁଛନ୍ତି, ଯେଉଁ ଠାକୁର ଆପଣ ରଖିଛନ୍ତି, ଧୂପଟିଏ ଦିଅନ୍ତୁ, ଫୁଲଟିଏ ଦିଅନ୍ତୁ, ଭୋଗଟିଏ ଦିଅନ୍ତୁ, ଯେମିତି ପୂଜା କରନ୍ତୁ, ପୂଜା କଲାବେଳେ ଯଦି ଦୁଆର ମୁହଁରେ କୌଣସି ଅତିଥି ବା ବ୍ରାହ୍ମଣ ଦେବତା ଏମାନେ ଆସିକି ଡାକ ଦିଅନ୍ତି, ବାବୁ ଯେକୌଣସି କାମରେ ଆସନ୍ତୁ ନା କାହିଁକି, ବାବୁ ଘରେ ଅଛ, ଆପଣ ସେତେବେଳେ ଠାକୁର ପୂଜା କରୁଥିବେ, ଯଦି ଅତିଥି କିମ୍ବା ବ୍ରାହ୍ମଣ ଦେବତା ଆସିକି ଆପଣଙ୍କୁ ଡାକନ୍ତି ଦୁଆର ମୁହଁରେ, ମନେ ରଖିବେ। କିମ୍ବା ଯଦି ଝିଟିପିଟି ଠାକୁର ପୂଜା କଲାବେଳେ ଝିଟିପିଟି ଯଦି କୌଣସି ଶବ୍ଦ କରେ ଆପଣ କାନରେ ବାଜେ, କିମ୍ବା ଜଣେ କିଏ ଅତିଥି ବ୍ରାହ୍ମଣ ଦେବତା ଦୁଆର ମୁହଁରେ ଡାକନ୍ତି ଠାକୁର ପୂଜା କଲାବେଳେ, ମନେ ରଖିଥିବେ ଆଜ୍ଞା, ସେ ଦିନଟି ଆପଣଙ୍କର ଅନେକ ଶୁଭ ହେବ, ଅନେକ ଆଡ଼ୁ କିଛି ମିଳିବ ଆପଣଙ୍କୁ, ଅନେକ ଶୁଭ ସମ୍ବାଦ ପାଇବେ। ହଁ, ପରୀକ୍ଷା କରନ୍ତୁ ଆପଣମାନେ, ଠାକୁର ପୂଜା କଲାବେଳେ ଯଦି ଏଭଳି ଘଟଣା ଘଟେ କିମ୍ବା ଝିଟିପିଟି ଶବ୍ଦ କରେ, ସେଦିନ ଅତି ମଙ୍ଗଳମୟ ବୋଲି ଜାଣିବେ, ମନେ ରଖିଲେ ମଙ୍ଗଳ ହେବ।